ଆଲୋକରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବାସୁଦେବପୁର ପୌରପାଳିକାର ହୋଇଥିବା ସ୍ମାର୍ଟ ପାର୍କର ଦୃଶ୍ୟ, ଯାହା ଏବେ ପ୍ରଶାସନିକ ଅବହେଳା ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ କାମ ହୋଇନପାରି ବନ୍ଦ ହୋଇପଡ଼ିଛି। ଫଳରେ ଏହା ଏବେ ବନ ଜଙ୍ଗଲରେ ଭର୍ତ୍ତି ହୋଇଯାଇଛି ଓ ପଶୁପକ୍ଷୀଙ୍କ ଚରା ଭୂମି ପାଲଟିଛି। ଏହି କାମ ପାଇଁ ପାଖାପାଖି 85 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା, ହେଲେ କାମ ହୋଇନପାରି ବନ୍ଦ ହୋଇପଡ଼ିଛି। ସେମିତି ବାସୁଦେବପୁରବାସୀଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ବାସୁଦେବପୁର ପୌରପାଳିକା ତରଫରୁ ବାସୁଦେବପୁର ଲୋକମାନଙ୍କ ପାଇଁ ଏକ ସ୍ମାର୍ଟ ପାର୍କ, ଆମେ ସମସ୍ତେ ଖୁସି ହେଇଥିଲୁ ଏବଂ ଏ ପ୍ରକଳ୍ପକୁ ସ୍ୱାଗତ କରିଥିଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ମନ୍ତ୍ରୀ ଆସିକି ଉଦ୍ଘାଟନ କରିଗଲେ, କିନ୍ତୁ ଆଜି ଗୋଟେ ବର୍ଷ ବିତି ଯାଇଥିଲା ପରେ ବି, ଗୋଟେ ବର୍ଷରୁ ଅଧିକ ସମୟ ବିତିଗଲା ପରେ ବି ଆଜି ସେଠି ସ୍ମାର୍ଟ ପାର୍କ ଜାଗାରେ ଆଜି ପଶୁପକ୍ଷୀମାନଙ୍କର ଆଡ୍ଡାସ୍ଥଳ ହୋଇଛି, ଲୋକମାନେ ଶୌଚ କରୁଛନ୍ତି। ତେଣୁ ଇଏ ପ୍ରକଳ୍ପର ଦିଗ କୁଆଡ଼େ ଆମେ ମଧ୍ୟ ଜାଣିପାରୁନାହୁଁ। ପ୍ରଶାସନଙ୍କ ପାଇଁ ଆମେ କାହିଁକି ଅବହେଳାର ଇଏ ପଡ଼ିବୁ? ସରକାରୀ ଯୋଜନା ଆସିଥିଲା, ଯଦି ହେଇପାରିଥାନ୍ତା ଭଲସେ ଆମେ ଲାଭ ପାଇଥାନ୍ତୁ, ସ୍ଥାନୀୟ ଲୋକ ବି ଲାଭ ପାଇଥାନ୍ତେ, ପିଲାମାନେ ଯାଇଥାନ୍ତେ, ଦେଖିଥାନ୍ତେ। ବ୍ୟାକୁଳତା ଥିଲା, ସେଥିପାଇଁ ଲୋକମାନେ ତ ବିନା ପଇସାରେ ସେମାନେ ତାଙ୍କର ପର୍ସନାଲ ଜମି ବି ସବୁ ଦେଇଦେଲେ, ରାସ୍ତା ଟିକେ ବାକି ଥିଲା, ରାସ୍ତା କରିବା ପାଇଁ ଲୋକ ବି ଜମି ରେଜିଷ୍ଟ୍ରେସନ କରିଦେଇଛନ୍ତି ମ୍ୟୁନିସିପାଲିଟିକୁ। ତେଣୁ ଏସବୁ ସତ୍ତ୍ୱେ ଲୋକମାନଙ୍କର ହାତ ସହଯୋଗରେ ହାତ ଲୋକ ବଢ଼ାଉଥିଲା ବେଳେ ପ୍ରଶାସନର କ'ଣ ଅସୁବିଧା ହେଉଛି ପ୍ରୋଗ୍ରେସ କରିବାର ସେ ବ୍ୟତିକ୍ରମ ରହୁଛି। ପ୍ରଥମେ ପ୍ରକଳ୍ପଟି ପୌରପାଳିକାର ବିନ୍ଧାହାଡ଼ିଠାରେ ହେବାକୁ ସ୍ଥିର କରାଯାଇଥିଲା, ହେଲେ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ପ୍ରକଳ୍ପଟିକୁ ସାନ୍ତାଣୀ ପୋଖରୀ ନିକଟରେ ହେବାକୁ ସ୍ଥିର କରାଗଲା। 12 ଏକର ସରକାରୀ ଜମି ସହ ପୋଖରୀ ଥିବା ସାନ୍ତାଣୀ ପୋଖରୀ ନିକଟରେ ଧାର୍ଯ୍ୟ ପରେ କାମ ଆରମ୍ଭ ହେଲା। ପୋଖରୀ ଚାରିପଟେ ବାଉଣ୍ଡରୀ ପାଇଁ ପିଲାର ଓ ବିମ୍ ପଡ଼ିଲା, ହେଲେ ସେତିକି କାମରେ ଅଟକିଛି ସ୍ମାର୍ଟ ପାର୍କ ପ୍ରକଳ୍ପ। କେବଳ ପାଚେରୀ ପାଇଁ ବୋରିଂ କରାଯାଇଛି, କିଛି ମାଟି ପକାଇ ସମତୁଲ ହୋଇଛି। ଅଭିଯୋଗ କରୁଛୁ, ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଟା କରୁନାହାନ୍ତି ନା, କେବଳ ସରକାରୀ ବାଲାଙ୍କୁ ଲାଭ ଦେବା ପାଇଁ ଏ କାମ ଚାଲିଛି ଆମେ ଜାଣିପାରୁନୁ। ଆଗାମୀ ଦିନରେ ଏଇ ପ୍ରକଳ୍ପ ଯଦି ପୁନରୁଦ୍ଧାର କରି ନ କରାଯାଏ ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ଯେଉଁ ପାର୍କଟି ସ୍ମାର୍ଟ ପାର୍କ ବୋଲି କୁହାଯାଉଛି କରାଯାଇଛି, ସେଠି ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ରାସ୍ତାଘାଟର କିଛି ବ୍ୟବସ୍ଥା ନାହିଁ, ଗମନାଗମନର କିଛି ସୁଯୋଗ ବି ନାହିଁ। ପୌରାଞ୍ଚଳର ନିର୍ବାହୀ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ଟେଣ୍ଡର ଯେତିକି ହେଇଥିଲା ତା'ର 50% କାମ ସରିଗଲାଣି, ଯେତିକି ସେ ଟେଣ୍ଡରର କଷ୍ଟର 50% କାମ ସରିଯାଇଛି। ଆମେ ତା'ର ବି ମଧ୍ୟ ଆମେ ସେ ଯେହେତୁ ଆମେ ଯେଉଁ ଟାଇମ୍ ପିରିୟଡ଼ରେ କାମ କରିବା କଥା, ଯେହେତୁ ଗତ ବର୍ଷ ବର୍ଷା ଦିନ ପଡ଼ିଗଲା ସେଥିପାଇଁ ସେ 4 ମାସ ବି ଏକ୍ସଟେନ୍ସନ୍ ମାଗିଥିଲେ ଆମ କାମ କରେ, ତେଣୁ 4 ମାସ ମଧ୍ୟ ଆମେ ଏକ୍ସଟେନ୍ସନ୍ ଦେଇଛୁ। ବର୍ତ୍ତମାନ କାମ ଚାଲିଛି, ଆମ ମୁକ୍ତାରେ ମଧ୍ୟ ଆମେ କିଛି ପ୍ରୋଜେକ୍ଟ ସେଠି ମାଗିଥିଲୁ ସରକାରଙ୍କୁ, ସେଠି ଅନୁମୋଦନ ହୋଇଛି, ଆଗାମୀ ଦିନରେ ସେ କାମଟା ଡିସେମ୍ବର ମଧ୍ୟରେ ସମାପ୍ତ ହୋଇଯିବ ବୋଲି ଆମେ ଭାବୁଛୁ। ତେବେ କେବେ ସେହି ଅଦୃଶ୍ୟ ବିବାଦର ସମାଧାନ ହେବ ଆଉ ବାସୁଦେବପୁରବାସୀଙ୍କ ସ୍ୱପ୍ନ ପୂରଣ ହେବ ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।